ବନ୍ଦେ ଉତ୍କଳ ଜନନୀ, ଓଡ଼ିଶା ମାଟିର ବୀରତ୍ୱ କାହାଣୀ, 1936 ମସିହାର ସେଇ ପୁଣ୍ୟତିଥିର ସେଇ ସୁମଧୁର ଭାଷିଣୀ। ଓଡ଼ିଆ ଆମ ଭାଷା, ସୁନ୍ଦର ତାର ପରିଭାଷା, ଦେଶପ୍ରେମ ଆମ ନିଶା, ଆମକୁ ଶ୍ରୀ ଜଗନ୍ନାଥ ଭରସା। ଐତିହ୍ୟ ସମ୍ପନ୍ନା ଓଡ଼ିଶା ମାତା, କଳାରେ ନିପୁଣା ସିଏ, ଶସ୍ୟ ଶ୍ୟାମଳା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ବୀରପ୍ରସବିନୀ ଯିଏ, ଖଣିଜ ସମ୍ପଦ, ବିଶ୍ୱ ପ୍ରସିଦ୍ଧ ରଥଯାତ, ତା ସାଥେ ଯୋଡ଼ା ଓଡ଼ିଶୀ ନୃତ୍ୟ, ସ୍ୱତନ୍ତ୍ରତାର ଚେ ଓଡ଼ିଆଣୀ, ନୌବାଣିଜ୍ୟର ସାଧବ, ସାଧବ ବୋହୂ ସମେତ ମହାପ୍ରଭୁଙ୍କର ମହାପ୍ରସାଦ, ଲିଙ୍ଗରାଜଙ୍କର ଅଶୋକାଜାତ, କୋଣାର୍କର କାରୁକାର୍ଯ୍ୟ, ଐତିହାସିକ ବାରବାଟୀ ଦୁର୍ଗ। ତା ପ୍ରସିଦ୍ଧି ବର୍ଣ୍ଣିବି କି ମୂଢ଼ମତି, କରୁଛି ମିନତି, କ୍ଷମଣୀୟ ମୋ ଧୃଷ୍ଟତା। ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, ଧର୍ମପଦ, ଧର୍ମାଶୋକ ବ୍ୟକ୍ତ କଲେ ତାଙ୍କ ବିଜୟ ଗାଥା। ସ୍ୱତନ୍ତ୍ର ଉତ୍କଳ ପ୍ରତିଷ୍ଠା ଦିବସେ ପ୍ରଣାମ ଘେନ ହେ ଉତ୍କଳ ସାରଥୀ, ତୁମ ପରାକାଷ୍ଠା ରହିବ ଅକ୍ଷୁଣ୍ଣ, ରଚୁଥିବ କିମ୍ବଦନ୍ତୀ। ତା ଭାଷାର ମଧୁରତା, ଓଡ଼ିଶାବାସୀଙ୍କ ସରଳତା ସୃଷ୍ଟିରେ ଅଟେ ବିରଳ। ତାଙ୍କ ମହାନତା, ଭକ୍ତି ଭାବ ପ୍ରବଣତାକୁ ମଥା ନତ କରି ସାଉଁଟୁଛି ସକଳ। କେତେ ସାଧୁସନ୍ଥ, କେତେ ଯେ ପୁଣ୍ୟାତ୍ମା, ପୁଣି କେତେ ଯେ ଦୁର୍ଲଭ ଅବତାର ଜନମ ଲଭିଲେ ତାଙ୍କ କର୍ମ ବଳେ। ଚିର ନମସ୍ୟା ଅଟେ ଯଶସ୍ୱିନୀ ମାତା ଆମ୍ଭର। ଅହିଂସା ଆମର ମନ୍ତ୍ର, ଏକାଗ୍ରତା ଆମର ସଂକଳ୍ପ, ବନ୍ଧୁତ୍ୱ ଆମର ସୂତ୍ର, ନମ୍ରତା ଆମର ସ୍ୱଭାବ, ଆତିଥ୍ୟ ଆମର ଚର୍ଚ୍ଚିତ, ଆତ୍ମନିର୍ଭରଶୀଳତା ଆମ ଅଧ୍ୟବସାୟ, ମାନବିକତା ଆମ ମହାନୀୟତା, ପରୋପକାର ଆମ ଶ୍ରେଷ୍ଠତା, କର୍ତ୍ତବ୍ୟ ଆମର ପ୍ରାଥମିକତା, ଭ୍ରାତୃତ୍ୱ ଆମର ବନ୍ଧନ, ନିସ୍ୱାର୍ଥପରତା ଆମ ସ୍ପନ୍ଦନ, ପ୍ରଶଂସିତ ଆମ ଆତ୍ମୀୟତା। ଏଇ ତ ଆମର ଓଡ଼ିଆ ଅସ୍ମିତା। କବିତାଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ।